ଏଥର ସିନିୟର ନୁହେଁ, ଆମ୍ନା ସାମ୍ନା ହେବେ ଏମର୍ଜିଂ ଟିମ୍। କ୍ରିକେଟ ପଡ଼ିଆରେ ବିଗେଷ୍ଟ ବ୍ୟାଟଲ କୁହାଯାଉଥିବା ଭାରତ ବନାମ ପାକିସ୍ତାନ ମୁକାବିଲା ପୁଣି ଥରେ ଦେଖିବ ସାରା ବିଶ୍ୱ। ଶ୍ରୀଲଙ୍କାରେ ଆରମ୍ଭ ହୋଇଯାଇଛି ଏସିସି ଏମର୍ଜିଂ ଏସିଆ କପ୍। ଜୁଲାଇ 19ରେ ଆମ୍ନା ସାମ୍ନା ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଟୁର୍ଣ୍ଣାମେଣ୍ଟ ପାଇଁ ଯୁବ ଦଳ ଘୋଷଣା କରିଛି ଭାରତ। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା 23 ବର୍ଷରୁ କମ୍ ଏକ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। 19 ବର୍ଷରୁ କମ୍ ବିଶ୍ୱକପ୍ ବିଜେତା ଅଧିନାୟକ ୟଶ୍ ତୁଲ୍ ଦଳର ନେତୃତ୍ୱ ନେଉଥିବା ବେଳେ ଦଳରେ ଅଛନ୍ତି ଅଭିଷେକ ଶର୍ମା, ସାଇ ସୁଦର୍ଶନ, ଧ୍ରୁବ ଜୁଏଲ, ନିଶାନ୍ତ ସିନ୍ଧୁ, ରାଜବର୍ଦ୍ଧନ ହଙ୍ଗଡ଼ଜେକରଙ୍କ ପରି ମ୍ୟାଚ୍ ବିଜେତା ଖେଳାଳି। ଦୁଇ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାହେ ଅଣ୍ଡର 19 ହଉ, ଚାହେ ଏମର୍ଜିଂ ହଉ, ଚାହେ ସିନିୟର ହଉ, ଯେକୌଣସି ଚାହେ ଓମେନ୍ କ୍ରିକେଟ୍ ହଉ, ପ୍ରତ୍ୟେକଟି ସମୟରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହାଇ ଭୋଲ୍ଟେଜ୍, କାରଣ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଯେଉଁ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ରହେ, କାରଣ ଉଭୟ ଦେଶ ଲୋକ ଏବଂ ବିଶ୍ୱ ମଧ୍ୟ ସେଇ ମ୍ୟାଚ୍କୁ ଦେଖୁଥାନ୍ତି। ତେଣୁ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ନିଶ୍ଚିନ୍ତ ଭାବରେ ଭଲ ହେବ ଏବଂ ମୋତେ ଲାଗୁଛି ଭାରତ ଟିକେ ଏଜ୍ ଭାରତ ପରି ପାକିସ୍ତାନ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଏକ ଶକ୍ତିଶାଳୀ ଦଳ ପଠାଇଛି। ଭାରତୀୟ ଦଳରେ ଅନ୍ତର୍ଜାତୀୟ ଅଭିଜ୍ଞତା ଖେଳାଳି ନଥିବା ବେଳେ ପାକିସ୍ତାନ ଦଳରେ ରହିଛନ୍ତି ଏକାଧିକ ଅଭିଜ୍ଞ ଖେଳାଳି। ଅଧିନାୟକ ମହମ୍ମଦ ହାରିସ୍ଙ୍କ ସମେତ ଅଲରାଉଣ୍ଡର ମହମ୍ମଦ ୱାସିମ୍ ଜୁନିୟର, ଫାଷ୍ଟ ବୋଲର ସେନୱାସ ଧାମି, ବ୍ୟାଟ୍ସମ୍ୟାନ୍ ସାମ୍ ଆଇଫ୍ଙ୍କ ଭଳି ଖେଳାଳି ଦଳରେ ଅଛନ୍ତି। ଏହାସହ କ୍ୱାସିମ୍ ଆକ୍ରମ, ତାୟବ ତାହିଙ୍କ ଭଳି ଘରୋଇ କ୍ରିକେଟର ଅଭିଜ୍ଞତା ରଖିଥିବା ଖେଳାଳି ଅଛନ୍ତି। ଯୁବ ଖେଳାଳିମାନେ ବାକି ମାନେ ଆମ ଏସିଆରେ ଯେତିକି ସବୁ ଟିମ୍ ଅଛନ୍ତି, ତ ବାକି ସବୁ ଟିମ୍ଠୁ ଆମ ଇଣ୍ଡିଆର ଡୋମେଷ୍ଟିକ୍ କ୍ରିକେଟ୍ଟା ବହୁତ ଭଲ, ମାନେ ବହୁତ ହାଇ ଷ୍ଟାଣ୍ଡାର୍ଡ଼ର କ୍ରିକେଟ୍ ସେଥିରେ ଖେଳାଯାଏ। ଆମ ୟଙ୍ଗ୍ ପିଲାମାନେ ବହୁତ ଅଧିକା କ୍ରିକେଟ୍କୁ ଏକ୍ସପୋଜ୍ ହୋଇଥାନ୍ତି, ବହୁତ ମାନେ ଏତିକି ଏଜ୍ରୁ ବି ସେଇଟା କହିଲେବନି, କିନ୍ତୁ ବହୁତ ଏକ୍ସପିରିଏନ୍ସ ସେମାନେ କ୍ୟାରି କରନ୍ତି ତାଙ୍କ ପଛରେ, ତ ସେଇଟା ଗୋଟେ ବେନିଫିଟ୍ ହେବ ଇଣ୍ଡିଆ ପାଇଁ ସବୁ ଟିମ୍ ଅପେକ୍ଷା ଗୋଟେ ଭଲ ବେନିଫିଟ୍ ହେବ। ଯେହେତୁ ମୁଁ ଗୋଟେ ଇଣ୍ଡିଆ ଫ୍ୟାନ୍, ତ ମୁଁ ଚାହିଁବି କି ଇଣ୍ଡିଆ ହିଁ ଟ୍ରଫି ଆଣୁ। ନିକଟରେ ହଂକଂରେ ଖେଳାଯାଇଥିବା ଏସିସି ମହିଳା ଏମର୍ଜିଂ ଟୁର୍ଣ୍ଣାମେଣ୍ଟରେ ଟାଇଟଲ୍ ଜିତିଥିଲା ଭାରତ। ସେହିପରି ପୁରୁଷ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତୀୟ ୟଙ୍ଗ୍ ବ୍ରିଗେଡ୍ ଭଲ ପ୍ରଦର୍ଶନ କରିବା ସହ ଟାଇଟଲ୍ ଜିତିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।